16 जन महिला जेतेबेले दैनंदिन काम पई आंदोलन करथिले सेतेबेले सेठिकार स्थानीय तहसीलदार एवं कंपनी रो कर्तृपक्ष को उपस्थिति रे आलोचना करा जाय सेमानकु काम जोगई दबार निर्भर प्रतिश्रुति दिया जायथिला किंतु परवर्ती अवस्था रे तांकु कंपनी कर्तृपक्ष काम जोगई नदबा कारण रो सेमाने डिसेंबर मासरे पुणी आंदोलन रे शामिल हेतिले परवर्ती अवस्था रे डिसेंबर 26 तारीख दिन अंडिराकंच थानार अधिकारी आईआईसी निर्देश रे एवं रायगढ़ जिलार एसपी प्रत्यक्ष तत्वावधान रे एमानकु गिरफ करिक नियागला एवं गिरफ करिक नेला परे सेमानकु सेई थाना परिसर न रखी राति सारा तांकु काशीपुर परवर्ती अवस्था रे रायगढ़ नियागला एवं बाटरे शारीरिक निर्यातना मध्य तांकु देले सेई मध्य रे गोटे गर्भवती महिला भावरे मूला नायक थिले एवं ये जो घटना घटिला सेथिरे गला 5-6 तारीख दिन जनवरी 6 तारीख दिन जेतेबेले तांकर कोर्ट रे जामिन हला परवर्ती अवस्था रे आमर पुणी थाना अधिकारी एक मिथ्या मकदमा करी सेथिरे संगीन दफा हत्या उद्यम परी संगीन दफा अंडर सेक्शन 307 ऑफ आईपीसी ताकु लागू करी पुणी तांको नारे हेइथिबा एई दफा कारणरु ए केस कारणरु तांकु पुणी जेल हाजतर रहिबाकु पड़िला गला जनवरी 10 तारिख दिन सेमाने जेतेबेले पुणी जामिन रे आसिले एई जो डिसेंबर 26 रु जनवरी 10 पर्यंत ये जो 13 जन महिला को जेल भीतर रखा गला एवं एथिरे गर्भवती महिला भावरे मूला नायक ओरफ सुलावती नायक थिले तांकर कौनसी चिकित्सा जेल कर्तृपक्ष मध्य जोगई देले नाही जहा फळरे 10 तारिख दिन जामिन रु आसिला परे जामिन रे फेरिला परे सेठु रायगढ़ रु अंडिराकंच 80 किलोमीटर दूर हितबा कारण रु सेदिन राति रे जाई पर नथिले तांको गांव को एवं तांकर प्रसवकालीन जंत्रणा आरंभ हितला एवं तांको रायगढ़ मेडिकल रे भर्ती करा जायथिला एवं ये मूला नायक सेठी एक दुर्बल शिशुपुत्र को जन्म देला परे तांकर स्वास्थ्य अवस्था संकटापन्न होबारु तांकु कोरापुट मेडिकल कॉलेज को निया जायथिला एवं सेठारे से मृत्युवरण करथिले एही प्रश्न उठुची जे एही जो घटना घटिला एठी प्रकृत रे ए जो राज्य सरकार नवीन बाबू को नेतृत्व रे दीर्घ 23 वर्ष शासन कलाणी गोटे सरकार एवं महिला सशक्तिकरण रो कथा कहुचे महिला को स्वावलंबी करिवार कथा कहुचे किंतु एठी जो महिला माने उत्कल अल्युमिना कंपनी रे नियुक्ति पाइबा पई से माने उद्यम कले तांको काम जोगे दबा दूरर कथा सेठी तांको गिरफ करी जो भली भाव रे तांको निर्यातना दिया गला एवं अवहेला कारण रो सेठी मूला नायक भली एक गर्भवती महिलांकर मृत्यु हला सेथिरो बिजु जनता दल रो मां को सम्मान गां को काम रो जो स्लोगन यहा किभली भाव रे मां को सम्मान एवं गां को काम दउचंती यहा स्पष्ट सेही भली भाव रे राज्य सरकारंकर एक रिहैबिलिटेशन एंड रिसेटलमेंट पॉलिसी बा पुनर्वसति एवं थैथान नीति अछि सेथिरे विस्थापित जमीहरा एवं क्षतिग्रस्त लोकमानु नियुक्ति दबा पई व्यवस्था थिला बेले आज ये आरएनआर पॉलिसी बा पुनर्वसति थैथान नीति राज्यर आज धुआं बाणरे परिणत होइछि अपरपक्षरे
ଆମର 75 ବର୍ଷର ସ୍ୱାଧୀନତା ପରେ ଯେତେବେଳେ ଲୋକମାନେ ଆର୍ଥିକ ଦୁରାବସ୍ଥା ଭିତରେ ଅଛନ୍ତି, ଜମିବାଡ଼ି କାରଖାନା ପାଇଁ ହରେଇଲା ପରେ ଏବଂ ବେରୋଜଗାରୀ ଭାବରେ ବଞ୍ଚୁଛନ୍ତି, ସେହି ସମୟରେ ଏଠି ରାୟଗଡ଼ା ଜିଲ୍ଲାର ଯେଉଁ ଦଳିତ ଆଦିବାସୀ ମହିଳା ସେମାନେ କାମ ପାଇଁ ଆସୁଛନ୍ତି, ତାଙ୍କୁ ରାଜ୍ୟ ପ୍ରଶାସନ ଏବଂ ପୋଲିସ ବିଭାଗ ପଶୁତୁଲ୍ୟ ବ୍ୟବହାର କରିକିରି ସେମାନଙ୍କର ଗଣତାନ୍ତ୍ରିକ ଅଧିକାରକୁ ଚପେଇ ଦେବା ପାଇଁ ପୋଲିସର ଏ ଯେଉଁ ହୀନ ପ୍ରୟାସ ଏବଂ ଅମାନବିକ ତଥା ନିଷ୍ଠୁର ଆଚରଣ, ଅନ୍ଧାରୀ ଏବଂ କଳଙ୍କିତ ଶାସନର ଇଏ ହେଉଛି ଏକ ନଗ୍ନ ଉଦାହରଣ। ତେଣୁ 23 ବର୍ଷର ଇଏ ନବୀନ ପଟ୍ଟନାୟକ ସରକାରଙ୍କର ଏ ଯେଉଁ କାର୍ଯ୍ୟକଳାପ, ଇଏ କେବଳ ଏଇଠି ଘଟି ନାହିଁ, ଅତୀତ ଦିନରେ ଆମେ ଦେଖିଥିଲେ ଏଇ ଯେଉଁ ଅଣ୍ଡିରାକଞ୍ଚ ଗ୍ରାମର ଇଏ ମୁଲା ନାୟକ ଆଜି ମୃତ୍ୟୁବରଣ କରିଛି, ସିଏ ହେଉଛି ମାଇକଞ୍ଚ ପୋଷ୍ଟ ଅଫିସ ଅନ୍ତର୍ଗତ ଏକ ଗ୍ରାମ। ଅତୀତ ଦିନରେ ଆମେ ଦେଖିଥିଲେ ଯେ ମାଇକଞ୍ଚ ଗୁଳିକାଣ୍ଡ ଯେଉଁଭଳି ଭାବରେ ଘଟିଥିଲା, ଆଦିବାସୀମାନଙ୍କୁ ହତ୍ୟା କରାଯାଇଥିଲା, ତାହା ମଧ୍ୟ ଆଜି ସମଗ୍ର ଓଡ଼ିଶାରେ ଅନେକ ଲୋକଙ୍କ ଭିତରେ ଜୀବିତ ଅବସ୍ଥାରେ ଅଛି। ସେହିଭଳି ଭାବରେ ଆଦିମ ଅଧିବାସୀ ଡଙ୍ଗରିଆ କନ୍ଧୁଙ୍କୁ ନିୟମଗିରି ପାହାଡ଼ରୁ ତଡ଼ିବା ପାଇଁ ରାଜ୍ୟ ପୋଲିସ ବିଭାଗ ଯେଉଁ ଦରାତ୍ମ ତିଆରି କରିଥିଲା ଏବଂ ଅତ୍ୟାଚାର କରିଥିଲା, ଇଏ କଥାକୁ ରାଜ୍ୟବାସୀ ଭୁଲି ପାରିବେ ନାହିଁ। ଏବଂ କଳିଙ୍ଗନଗରରେ 2008 ମସିହାରେ ଯେଉଁଭଳି ଭାବରେ 13 ଜଣ ଆଦିବାସୀମାନଙ୍କୁ ହତ୍ୟା କରାଯାଇଥିଲା, ତାକୁ ମଧ୍ୟ ଲୋକ ଏପର୍ଯ୍ୟନ୍ତ ଭୁଲି ନାହାନ୍ତି। ଆଜି ଆଲୁମିନା ଉତ୍କଳ ଆଲୁମିନା କମ୍ପାନୀର କଥା ଯେତେବେଳେ ଆସୁଛି, ସେତେବେଳେ ଇଏ ଉତ୍କଳ ଆଲୁମିନା କମ୍ପାନୀ କାହାର, ଇଏ ହେଉଛି ଆଦିତ୍ୟ ବିର୍ଲା ଗ୍ରୁପ୍ର। ଯେଉଁ ଆଦିତ୍ୟ ବିର୍ଲା ଗ୍ରୁପ୍ ବିଜୁ ଜନତା ଦଳକୁ ନିର୍ବାଚନୀ ଖର୍ଚ୍ଚ ପାଇଁ ଏବଂ ବିଜୁ ଜନତା ଦଳର ଆକାଉଣ୍ଟକୁ 8 କୋଟି ଟଙ୍କା 2014 ନିର୍ବାଚନ ପୂର୍ବରୁ ପଠାଇଥିଲା ଏବଂ ବିଜେଡ଼ି ନିର୍ବାଚନରେ ଜିତିବା ପାଇଁ କୋଟି କୋଟି ଟଙ୍କା ଏଇ ଆଦିତ୍ୟ ବିର୍ଲା ଗ୍ରୁପ୍ ବିଜେଡ଼ିକୁ ଦେଇଥିଲା। ଏଥିରୁ ସ୍ପଷ୍ଟ ହୋଇଛି ଯେ ବର୍ତ୍ତମାନ ଇଏ ଯେଉଁ କମ୍ପାନୀ ପ୍ରୀତି ଏବଂ ତୁଷ୍ଟିକରଣ ନୀତି ବିଜୁ ଜନତା ଦଳର, ସେଠି ସ୍ଥାନୀୟ ରାୟଗଡ଼ା ଏସ୍ପି ଏବଂ ଅଣ୍ଡିରାକଞ୍ଚ ଥାନାର ଆଇଆଇସିଙ୍କି ଉତ୍ସାହିତ କରିଛି, ଯାହାଫଳରେ ସେମାନେ ନିରୀହ ଦଳିତ ଆଦିବାସୀମାନଙ୍କ ଉପରେ ଏବଂ ମହିଳାମାନଙ୍କ ଉପରେ ଅତ୍ୟାଚାର କରିବା ପାଇଁ ସେମାନେ ପଛଘୁଞ୍ଚା ଦେଉନାହାନ୍ତି, ଏହା ସ୍ପଷ୍ଟ। ତେଣୁ ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ନିର୍ଦ୍ଦିଷ୍ଟ ଦାବି କରିବାକୁ ଚାହୁଁଛୁ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗୃହ ବିଭାଗର ମୁଖ୍ୟ ଥିଲାବେଳେ ଏ ଯେଉଁ ମୁଲା ନାୟକଙ୍କର ଯେଉଁ ଅତ୍ୟାଚାର ଏବଂ ଅବହେଳା ଜନିତ ମୃତ୍ୟୁର ଏକ ନ୍ୟାୟିକ ତଦନ୍ତ ହେଉ। ଦ୍ୱିତୀୟ ଦାବି ଆମର, ପୀଡ଼ିତା ପରିବାର ମୁଲା ନାୟକର ପରିବାରକୁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ଦିଆଯାଉ। ତୃତୀୟ ଦାବି ଆମର, ଯେଉଁ ରାୟଗଡ଼ାର ଜିଲ୍ଲାର ଏସ୍ପି ବିବେକାନନ୍ଦ ଶର୍ମା ଏବଂ ଅଣ୍ଡିରାକଞ୍ଚ ଥାନାର ଆଇଆଇସି ତାଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏବଂ ନିର୍ଦ୍ଦେଶରେ ଯେଉଁଭଳି ଭାବରେ ଇଏ 13 ଜଣ ମହିଳାଙ୍କୁ ମିଥ୍ୟା ମକଦ୍ଦମାରେ ଫସେଇ ଏବଂ ସଙ୍ଗୀନ ଦଫା ହତ୍ୟା ଉଦ୍ୟମ ପରି ଦଫାରେ ଗିରଫ କରିକି ଜେଲ୍ ହାଜତକୁ ପଠାଇଲେ, ସେଥିପାଇଁ ଏ ଏସ୍ପି ଏବଂ ଆଇଆଇସିଙ୍କୁ ନିଲମ୍ବିତ କରାଯାଉ। ଚତୁର୍ଥ ଦାବି, ଯେଉଁ R&R ପଲିସି ବା ରିହାବିଲିଟେସନ୍ ଆଣ୍ଡ ରିସେଟଲମେଣ୍ଟ ପଲିସି ଅଛି ରାଜ୍ୟ ସରକାରଙ୍କର, ସେହି ଆଧାରରେ ସେଠି ଉତ୍କଳ ଆଲୁମିନା କମ୍ପାନୀରେ ବିସ୍ଥାପିତ ଜମିହର ଏବଂ କ୍ଷତିଗ୍ରସ୍ତ ଲୋକଙ୍କୁ ନିଯୁକ୍ତି ଦେବାର ବ୍ୟବସ୍ଥା କରାଯାଉ। ଅପରପକ୍ଷରେ ଏ ଯେଉଁ ଶାନ୍ତିପୂର୍ଣ୍ଣ ଗଣଧାରଣା ଏବଂ ଆନ୍ଦୋଳନ କଲାବେଳେ ଗଣତାନ୍ତ୍ରିକ ଅଧିକାରକୁ ସାବ୍ୟସ୍ତ କଲାବେଳେ ଯେଉଁଭଳି ଭାବରେ ପୋଲିସ ପ୍ରଶାସନ ଇଏ ନିରୀହ ଲୋକଙ୍କ ଉପରେ ଅତ୍ୟାଚାର କରିବା ପାଇଁ ବିଭିନ୍ନ ମିଥ୍ୟା ମକଦ୍ଦମାରେ ଫସେଇକି ବିଭିନ୍ନ କେସ୍ ରୁଜୁ କରୁଛି ବା ମକଦ୍ଦମା ରୁଜୁ କରୁଛି, ଇଏ ମକଦ୍ଦମା ଗୁଡ଼ିକୁ ପ୍ରତ୍ୟାହାର କରାଯାଉ। ଏହି ସମସ୍ତ ଦାବି ନେଇ ଆଜି ଆମେ ଆନ୍ଦୋଳନକୁ ଓହ୍ଲାଇଛୁ ଏବଂ ବିଜେପି ତରଫରୁ ଆସନ୍ତାକାଲି ଏକ ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍ ରାୟଗଡ଼ା ଜିଲ୍ଲାର ଅଣ୍ଡିରାକଞ୍ଚ ଗ୍ରାମକୁ ଯିବ
ଏବଂ ସେଥିରେ ଆମର ଦୁଇ ଜଣ ବିଧାୟକ ମୁକେଶ ମହାଲିଙ୍ଗ ଏବଂ ନିତ୍ୟାନନ୍ଦ ଗଣ୍ଡ ତା ସହିତ ପୂର୍ବତନ ସାଂସଦ ମଧ୍ୟ ସେଥିରେ ସାମିଲ ହେବେ ବଳଭଦ୍ର ମାଝୀ ଏବଂ ଅନ୍ୟାନ୍ୟ ନେତୃତ୍ୱ ମଧ୍ୟ ସେଥିରେ ସାମିଲ ହେବେ ଏବଂ ସ୍ଥାନୀୟ ନେତୃତ୍ୱଙ୍କୁ ନେଇ ଏଠି ମାଇକଞ୍ଚ ପୋଷ୍ଟ ଅଫିସ ଅନ୍ତର୍ଗତ ଅଣ୍ଡିରାଗଞ୍ଚ ଗ୍ରାମକୁ ଯିବେ। ଇଏ ସମ୍ପର୍କରେ ଆମେ ନ୍ୟାସନାଲ କମିଶନ ଫର ସିଡ୍ୟୁଲ କାଷ୍ଟଙ୍କୁ ଅବଗତ କରାଇଛୁ ଏବଂ ଆସନ୍ତାକାଲି ଆମେ ମଧ୍ୟ ହ୍ୟୁମାନ ରାଇଟ୍ କମିଶନକୁ ଭାରତୀୟ ଜନତା ପାର୍ଟି ତରଫରୁ ଇଏ ସମ୍ପର୍କରେ ଆମେ ଏକ ମେମୋରାଣ୍ଡମ ମଧ୍ୟ ଦେବୁ ଏବଂ ମହିଳା କମିଶନକୁ ମଧ୍ୟ ଇଏ ସମ୍ପର୍କରେ ଲେଖିକରି ଜଣାଇବୁ। ତେଣୁ ଇଏ ଦୀର୍ଘ 23 ବର୍ଷର ଇଏ ଯେଉଁ କୁଶାସନ ଭ୍ରଷ୍ଟାଚାରୀ ଶାସନ ଆଜି ମହିଳାମାନଙ୍କୁ ଯେଉଁ ନିର୍ଯାତନା ଦେଉଛି ଏବଂ ବେରୋଜଗାରୀ ମହିଳାମାନଙ୍କ ଉପରେ ଅତ୍ୟାଚାର କରୁଛି ସେଥିପାଇଁ ଆମେ କରିଥିବା ଦାବିକି ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଅନୁରୋଧ କରୁଛି ଇଏ ସମସ୍ତ ଦାବିକି ଯଦି ପୂରଣ ନ କରନ୍ତି ଆସନ୍ତା ଦିନରେ ଇଏ ଘଟଣା କେବଳ ରାୟଗଡ଼ା ଜିଲ୍ଲାରେ ସୀମିତ ହେବ ନାହିଁ, ଇଏ ସମଗ୍ର ଓଡ଼ିଶାର ଏକ ଆନ୍ଦୋଳନରେ ପରିଣତ ହେବ ଯେ କିଭଳି ଭାବରେ ରାଜ୍ୟ ସରକାରଙ୍କର ପୋଲିସ ବିଭାଗ ଏବଂ ପ୍ରଶାସନିକ କଳ ଇଏ ହେଉଛନ୍ତି ମହିଳା ଏବଂ ଆଦିବାସୀ ଦଳିତମାନଙ୍କର ସ୍ୱାର୍ଥ ବିରୁଦ୍ଧରେ କାମ କରୁଛି। ସିଏ ସମ୍ପର୍କରେ ସାରା ଓଡ଼ିଶାର ଜନସାଧାରଣଙ୍କୁ ସାମିଲ କରି ଏକ ବଡ଼ ବ୍ୟାପକ ଆନ୍ଦୋଳନରେ ପରିଣତ କରିବା ପାଇଁ ଭାରତୀୟ ଜନତା ପାର୍ଟି ନିଷ୍ପତ୍ତି ନେଉଛି।